ଦୀପାବଳି ପାଞ୍ଚ ଦିନର ପର୍ବ ଅଟେ। ଧନତେରସରୁ ଭାଇ ଦ୍ୱିତୀୟା ପର୍ଯ୍ୟନ୍ତ ପାଳନ କରିବା ସହିତ ପ୍ରତିଦିନ ଘରର ଅଗଣାରେ ଦୀପ ଜଳାଇବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ଯେ କିଛି ବିଶେଷ ସ୍ଥାନରେ ମଧ୍ୟ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଏହାଦ୍ୱାରା ଏହି ପାଞ୍ଚଟି ମହୋତ୍ସବର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ବର୍ଷ ସାରା ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦ ଦ୍ୱାରା ଘରେ ସୁଖ ସମୃଦ୍ଧତା ବଜାୟ ରହିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଧନତେରସରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଘରର ଏହି କିଛି ବିଶେଷ ସ୍ଥାନଗୁଡ଼ିକରେ ନିଶ୍ଚିତ ଭାବରେ ଦୀପ ଜଳାଇବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ନିହାତି ଜଳାନ୍ତୁ। ବିଶ୍ୱାସ କରାଯାଏ ଯେ ଏହି ଦିନ ମାତା ଲକ୍ଷ୍ମୀ ଘରେ ଘରେ ପରିଦର୍ଶନ କରନ୍ତି, ତେଣୁ ସେଥିପାଇଁ ତାଙ୍କର ସ୍ୱାଗତର ସମ୍ପୂର୍ଣ୍ଣ ପ୍ରସ୍ତୁତି ହେବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଗୋଟିଏ ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଗୃହ ପ୍ରବେଶ କରିଥାନ୍ତି। ଆପଣଙ୍କର ଘର ପାଖର କୌଣସି ମନ୍ଦିରକୁ ଯାଇ ଦୀପ ମଧ୍ୟ ନିଶ୍ଚୟ ଜଳାନ୍ତୁ। ସମ୍ଭବତଃ ପ୍ରତ୍ୟେକ ମୂର୍ତ୍ତି ନିକଟରେ ଗୋଟିଏ ଗୋଟିଏ ଦୀପ ଜଳାନ୍ତୁ। ଏହା ସହିତ ଘର ପାଖ ମୁଖ୍ୟ ରାସ୍ତାରେ ଦୀପଟିଏ ମଧ୍ୟ ଜାଳି ଦେଇ ଆସନ୍ତୁ। ଏହାଦ୍ୱାରା ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଆଲୋକ ମିଳିଥାଏ ଏବଂ ଦୀପ ଜାଳିଥିବା ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୂଜା ପରେ ଅଶ୍ୱସ୍ଥ ଗଛ ତଳେ ଘିଅର ଏକ ଦୀପ ଜଳାନ୍ତୁ। ଦର୍ଶକ ବନ୍ଧୁ, ଏହା ବିଶ୍ୱାସ ରହିଛି ଯେ ଅଶ୍ୱସ୍ଥ ଗଛରେ 33 କୋଟି ଦେବାଦେବୀ ବାସ କରିଥାନ୍ତି, ତେଣୁ ସେଥିପାଇଁ ଏଠାରେ ଦୀପଟିଏ ଜାଳିବା ନିହାତି ଆବଶ୍ୟକ ହୋଇଥାଏ ଏବଂ ଏହା ଆପଣଙ୍କର ପାଇଁ ଉନ୍ନତି ଏବଂ ଶାନ୍ତି ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଘରର ଅଗଣାରେ ତୁଳସୀ ଗଛ ପାଖରେ ଏକ ଦୀପଟିଏ ମଧ୍ୟ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଘରେ ସୁଖ ବାସ କରିଥାଏ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ରାତିରେ ଘରର ଚାରିକୋଣରେ ଚାରିମୁଖ ଦୀପ ନିଶ୍ଚିତ ଭାବରେ ଜଳାଇବା ଉଚିତ ଏବଂ ଭଗବାନ ଗଣେଶଙ୍କୁ ନିଜର ଚାରିପାଖରେ ସୁଖ ସମୃଦ୍ଧିର କାମନା କରିବା ଉଚିତ। ଘରର ନଳକୂପ ନିକଟରେ କିମ୍ବା କୂଅ ପାଖରେ ଅର୍ଥାତ୍ କୌଣସି ଜଳସ୍ରୋତ ନିକଟରେ ଏକ ଦୀପଟିଏ ମଧ୍ୟ ନିଶ୍ଚୟ ଜଳାଇବା ଉଚିତ, କାରଣ ବିଶ୍ୱାସ ରହିଛି ଯେ ମାତା ଲକ୍ଷ୍ମୀ ଜଳ ରୂପରେ ଘରେ ବାସ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ସର୍ବଦା ମନେ ରଖନ୍ତୁ, ଆସନ୍ତାକାଲି ଦୀପାବଳିରେ ଏହିସବୁ ଜାଗାରେ ଗୋଟିଏ ଗୋଟିଏ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବା ସହିତ ଘରକୁ ଶାନ୍ତି ଏବଂ ସମୃଦ୍ଧି ଫେରି ଆସିଥାଏ ଏବଂ ଘରେ ଧନର ଅଭାବ କେବେ ବି ହୋଇନଥାଏ। ସର୍ବଦା ଘରେ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ବାସ ମଧ୍ୟ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।